गुरुदेव मु लक्ष्य करुछि हम उद्यान नारायणी पुष्प किए चोरी कर ले जाउछि किए से पापिष्ट दुस्साहसी किए मात्र तार को भय नहीं मोसी विश्वामित्र उद्यान बनी से कौन जाई नहीं तुमने माने यार की सम्मान पाइलो ना गुरुदेव आमे सत चेष्टा करी मध्य यार कोनोसी सम्मान पाइलो नहीं ସେଥିପାଇଁ ଆମେ ବହୁତ ଦୁଃଖିତ ଗୁରୁଦେବ। ତେବେ ଶୁଣ ତୁମମାନଙ୍କ ଛଡ଼ା ଆମ ଉଦ୍ୟାନରୁ ଯଦି କେହି ପୁଷ୍ପ ଚୋରି କରେ ତେବେ ତାର ହସ୍ତଗତ ଆମ ଉଦ୍ୟାନ ପକ୍ଷରେ ବନ୍ଧନ ହେବ। ଏହା ଆମର ଆଦେଶ ବିଶ୍ୱାମିତ୍ର ବାକ୍ୟ କେବେ ଅନ୍ୟଥା ହେବନି। କିନ୍ତୁ ଗୁରୁଦେବ ସେ ଯଦି ମନୁଷ୍ୟ ନ ହୋଇ କୌଣସି ଦେବୀ କିମ୍ବା ଦେବତା ହୋଇଥିବେ ତଥାପି ଋଷି ବାକ୍ୟ ନହେବ ଅନ୍ୟଥା ଦେବ ଦାନବ ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ जे कहीं हुआ ना कहीं विश्वामित्र वाक्य के खंड नेब नहीं आस आस शिष्यगण यज्ञ कार्य आरंभ करिबा। विश्वामित्र को उद्यान रे फूल गुड़िक के सुंदर दिशुचंदी सतेलो मेनका ऋषि करे उद्यान तुलना रे आम स्वर्गर नंदनकानन के मलिन पड़ी जिवो एहार शोभा अपूर्व मन को एका बेले के किणी नउछि किंतु उर्वशी संबोधिने तो आमे एठार फूल तोड़ी नेउछे मु भाबुछि ऋषि विश्वामित्र को देखि जानि पारु नांती न जानिले तो भल ए आ देखिलो केते सुंदर फूल होइछि देखुଛୁ मेनका फूल आज केते सुंदर देखा जाउछि हां लमिता ए फूल गुडी को बहुत सुंदर हेछि देखिलो एमिता चालो खाले झुले फूल दखिना बाटे फुलुछि घर मधुनी मते गाइलो कोइली गाइलो बोलो मधु वाला लागुछि सते खाना जदी फूल फुटी चिकेते देखिलो नहले विपद आसी पारे हां चल मेनका शीघ्र तोड़ दे हां ये कौन है मेनका हाथ में कोई फूल बच्चा बांधी गेला और मैं तो सही अवस्था में बस और करिबे कहलो कोन कहबा चल दी जण बिसे रात छडिबा जदी के सहृदय व्यक्ति थिबो हम आपन चिंता सुनी ए विपद मुक्त कहबो ओ ये करिबा चल रक्षा करो ये कोन है हमको रक्षा भद्रे भय करना सम्मुखरे तुमर अयोध्यार सूर्यवंशी राजा हरिश्चंद्र मो शासनाधीन नारी मान प्रति एपरी विरुद्ध
କଣ୍ଠାଚରଣ ପାଇଁ ମୁଁ ନିଜକୁ ଲଜ୍ଜିତ ମନେ କରୁଛି। କୁହ, କିଏ ସେଇ ଦୁର୍ମତି? କେଉଁ ସାହସରେ ସେ ତୁମମାନଙ୍କୁ ଏଠାରେ ବନ୍ଧନ କରିଛି? ମୁଁ ସେଇ ଦୋଷୀ ପ୍ରତି କଠୋର ଶାସ୍ତି ବିଧାନ କରିବି। ଯାଅ ଭକ୍ତରେ, ମୁଁ ତୁମମାନଙ୍କୁ ବନ୍ଧନମୁକ୍ତ କଲି। জয় রাজা হরিচন্দ্র জয়। রে পাপিষ্ঠ অধম, কেউ সাহসরে মোর আশ্রমକୁ ଆସି ମୋ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲୁ। କିଏ କିଏ ଆପଣ ତପସ୍ୱୀ? ଆମେ କୃତାନ୍ତ ସ୍ୱରୂପ ବିଶ୍ୱାମିତ୍ର ଋଷି। ରେ ବର୍ବର, ମତ ଗର୍ବେ ଅନ୍ଧ ହୋଇ ତୁ ମୋତେ ଅପମାନ ଦେଲୁ। ଧିକ୍ତ ନିର୍ଲଜ୍ଜ ଜୀବନ, ଧିକ୍ତ ରାଜ ସିଂହାସନ, ଶତ ଧିକ୍ତର ଆର୍ଯ୍ୟବତ ରାଜଦଣ୍ଡ ଧରା। ନରାଧମ ଦେବତା ବ୍ରାହ୍ମଣ ପ୍ରତି ତୋର ଏତେ ଜ୍ଞାନ। ମହର୍ଷି, ଏ ଆଶ୍ରମ ଆପଣଙ୍କର ବୋଲି ମୁଁ ଆଦୌ ଜାଣିନଥିଲି। ଅସହାୟ ରମଣୀମାନଙ୍କର ଆକୁଳ ଚିତ୍କାର ଶୁଣି ମୁଁ କେବଳ ରାଜାର କର୍ତ୍ତବ୍ୟ କରି ସେମାନଙ୍କୁ ବନ୍ଧନମୁକ୍ତ କରିଛି। ମୋର এই ଅଜ୍ଞାନ ଜନିତ ଦୋଷ ପାଇଁ ମୋତେ କ୍ଷମା କରନ୍ତୁ ମହର୍ଷି। ତା ଛଡ଼ା ଦାନ, ଯୁଦ୍ଧ, ବିପଦଗ୍ରସ୍ତକୁ ରକ୍ଷା କରିବା କ୍ଷତ୍ରିୟର ଧର୍ମ। ଧର୍ମ? ରାଜା ହରିଶ୍ଚନ୍ଦ୍ର କାହାକୁ ଦାନ ଦେବ, କାହାର ସମ୍ମାନ ରକ୍ଷା କରିବ, ଆଉ କାହାକୁ ସମ୍ମାନ କରିବ, ଏ ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ? ପାରିବି ମହର୍ଷି, ପାରିବି। ସତ୍ ବ୍ରାହ୍ମଣକୁ ଦାନ ଦେବା, ଭୟାତୁରକୁ ରକ୍ଷା କରିବା ଏବଂ ବିପକ୍ଷକୁ ଯୁଦ୍ଧରେ ବିନାଶ କରିବା ଶାସ୍ତ୍ରର ନିୟମ। ତେବେ କୁହ ରାଜା ହରିଶ୍ଚନ୍ଦ୍ର, ମୁଁ କଣ ସେ ଦାନର ପାତ୍ର ନୁହେଁ? ଏ ଅଧମ ପ୍ରତି ଏତିକି ଅନୁଗ୍ରହ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ମହର୍ଷି। ମାଗନ୍ତୁ ମାଗନ୍ତୁ ତପିଶ୍ରେଷ୍ଠ, ମୁଁ ସର୍ବ ଦେବଦେବୀଙ୍କୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ତାହା ଅକୁଣ୍ଠ ଚିତ୍ତରେ ଆପଣଙ୍କୁ ଦାନ କରିବି। ତେବେ ଶୁଣ ରାଜା ହରିଶ୍ଚନ୍ଦ୍ର, ଯେବେ ନରନାଥ ଖୋଲୁ ତୁହି ସତ୍ୟ ଅସତ୍ୟ ଆଉ ନ ହୁଅ। ଆହେ ରାଜା ଶଶାଗଣା ତୋର ସପ୍ତ ଦୀପ ମହି ଏ କ୍ଷଣି ଆମ୍ଭକୁ ଜିଅ। ଆହେ ରାଜା ତୋ ସମସ୍ତ କୀର୍ତ୍ତ ଦାସ ଦାସୀ ଯୁଦ୍ଧ ପ୍ରଜା ପୁଞ୍ଜ ସହିତରେ। ଆହେ ରାଜା ତୋ ମହିଷ ହସ୍ତି ହସ ଯେତେ ଛନ୍ଦି ସମର୍ପ ଆମ୍ଭରି କରେ। ଆହେ ରାଜା বন পশু পক্ষী কীট পতঙ্গা বিশ্বস্তাপিত দেবা দেবী। আহে রাজা তোর যায় আসুত তোগায় ব্যতীত কাহিরে নথিব যাবি। আহে রাজা এ পাপর দণ্ড জান হে মাখণ্ড বংশধর এই পরি। আহে রাজা আজ দ্বারি সুতে ঘেনিয়া তুলিতে রহি যাও বাহারি। আহে রাজা লোহিলে তো বাক্য রৌরব নর্ত কুণ্ডে হেব তোর বাস। আহে রাজা হরিশ্চন্দ্র দানি ঘোষিব অবনি বিপ্র বৈষ্ণব ভাস। আহে রাজা କୁହ ରାଜା ହରିଶ୍ଚନ୍ଦ୍ର, ଏସବୁ ଦାନ ମୋତେ ଦେଇପାରିବ? ନିଶ୍ଚୟ ପାରିବି ମହର୍ଷି, ନିଶ୍ଚୟ ପାରିବି। ନିଜର ସତ୍ୟ ମୁଁ ନିଶ୍ଚିତ ଭାବରେ ପାଳନ କରିବି। ଶୁଣି କୃତାର୍ଥ ହେଲି ରାଜା। ଏବେ ଯାଅ, ସତ୍ୟ ରକ୍ଷା କରି ନିଜର ଶପଥ ପୂରଣ କର।
ଅଘଟଣ ଘଟିଛି କି? ହଁ ଶୈବ୍ୟା, ଆଜି ଏକ ଅଘଟଣ ଘଟି ଯାଇଛି। ଏ, କି ଅଘଟଣ ସ୍ୱାମୀ? সজ সরসিজ তুষারে যাহা দুর্দশা ঘটিছি আজি সজ সরসিজ তুষারে ভূষা কালু বেশ ভূষা হই যোষা গলি মুশিকার খোঁজি সজ সরসিজ তুষারে কাননে সহসা মৃগ দেখি আশা করে যাবে বান খঞ্জি বন যায় টানি ছাড়ি দেলি পুনি বন যায় টানি ছাড়ি দেলি পুনি বাণ তা দেহে ন বাজি সজ সরসি যদুসারে কষ্ট হেলা লক্ষ্য বিধাতা বিপক্ষ যোগে গলি তাহা খোঁজি বিশ্বামিত্র পদে কলি অপরাধ বিশ্বামিত্র পদে কলি অপরাধ ছন্দ ন পারিলি বুঝি সজ সরসি যদুসারে সত্য করি মুনি সতী পাবনি দান নেলে হই রাজি চলাচল বিত দাস দাসী সুত চলাচল বিত দাস দাসী সুত গোমহিষ গজ বাজি সজ সরসি যদুসারে যাহা দুর্দশা ঘটিছি আজি সজ সরসি যদুসারে ଏଥିପାଇଁ ଆପଣ ଏତେ ବିଚଳିତ କାହିଁକି ମହାରାଜ? ବିଧିର ନିର୍ଦ୍ଦେଶ ଆମ ପାଇଁ ଯାହା ଥିବ ସେଇଆ ହିଁ ଘଟିବ। ହଁ ରାଣୀ ଶୈବ୍ୟା, ତମେ ଠିକ କରିଛ। ତେବେ ଚାଲ ପୁତ୍ର ରୋହିତକୁ ସାଙ୍ଗରେ ଧରି ଆମେ ଏ ରାଜ୍ୟ ଛାଡ଼ି ଚାଲିଯିବା। ହଁ ସ୍ୱାମୀ, ଆପଣ ମୋ ସାଥିରେ ଥିଲେ ବୃକ୍ଷ ମୂଳ ବି ମୋ ପାଇଁ ରାଜପ୍ରାସାଦ। ତା ଛଡ଼ା ମହାମୁନି ବିଶ୍ୱାମିତ୍ରକୁ ସର୍ବସ୍ୱ ଦାନ ଦେଇ ଆପଣ ତ ମହାପୁଣ୍ୟ ଅର୍ଜନ କରିଛନ୍ତି। ଧନ୍ୟ ଧନ୍ୟ ତୁମେ ଶୈବ୍ୟା। କାଲି ପ୍ରଭାତକୁ ଅପେକ୍ଷା ନ କରି ଚାଲ ଆଜି ଏଇ ମୁହୂର୍ତ୍ତରେ ଆମେ ରୋହିତକୁ ସାଥିରେ ଧରି ଏ ରାଜ୍ୟ ଏ ରାଜପ୍ରାସାଦ ସବୁ କିଛି ତ୍ୟାଗ କରି ଚାଲିଯିବା। ହଁ ସ୍ୱାମୀ, ମୁଁ ଏବେ ରୋହିତକୁ ଯିବା ପାଇଁ ପ୍ରସ୍ତୁତ କରୁଛି। ପିତା, ମୁଁ ଚାଲିପାରୁନି ପିତା, ଭୀଷଣ କଷ୍ଟ ଲାଗୁଛି। ଆଉ କିଛି କ୍ଷଣ ଧୈର୍ଯ୍ୟ ଧର ରୋହିତ। ଆଗରେ ମଣିକର୍ଣ୍ଣିକା ଘାଟ ଦେଖାଯାଉଛି, ସେଇଠାରେ ଆମେ ବିଶ୍ରାମ କରିବା। ମା, ମତେ ଭାରି ଭୋକ ଲାଗିଲାଣି ମା, ମୋ ଦେହ ହାତ କଣ ହେଇଯାଉଛି। Mata
ଆପଣ ଏଇ ଘାଟରେ ବସି କେତେ କେତେ ବ୍ରାହ୍ମଣ ଆଉ ଦୀନ ଦରିଦ୍ରଙ୍କୁ ଦାନ ଦେଉଥିଲେ ନା? ବାବୁରେ ସବୁ ଧନ ସମ୍ପତ୍ତି ପରା ଋଷି ବିଶ୍ୱାମିତ୍ର ଦାନ ଭାବରେ ନେଇଯାଇଛନ୍ତି। ମୋ ପାଖରେ ଆଉ ଅଛି କଣ? କେବଳ ଏଇ ଭିକ୍ଷା ଚୁରିଟି ଛଡା ମୋ ପାଖରେ ଆଉ କିଛି ନାହିଁ ରେ ବାବୁ। ଜୟ କାଶୀ ବିଶ୍ୱନାଥଙ୍କର ଜୟ, ଜୟ ମହାରାଜ ହରିଶ୍ଚନ୍ଦ୍ରଙ୍କର ଜୟ, ଜୟ ମଣିକର୍ଣ୍ଣିକା ବ୍ରାହ୍ମଣ ସମିତିର ଜୟ। ଦୁଇଜଣ ମୁଁ ଆଉ ଏଖଣି ରାଜା ହରିଶ୍ଚନ୍ଦ୍ର ନୁହେଁ। ମୁଁ ଆଜି ତୀର୍ଥର ଜଣେ ତୀର୍ଥଯାତ୍ରୀ ମାତ୍ର। ମୋର ସକଳ ସମ୍ପତ୍ତି ଋଷି ବିଶ୍ୱାମିତ୍ରଙ୍କ ହସ୍ତରେ ଦାନ ଦେଇ ମୁଁ ଆଜି ଦୀନ ଦରିଦ୍ର ନିଃସ୍ୱ ଭିକାରୀ ହେଇଯାଇଛି। ପିତା, ବ୍ରାହ୍ମଣ ମାନଙ୍କୁ ଖାଲି ହାତରେ ଫେରେଇ ଦିଅନ୍ତୁନି ପିତା। ଏଇ ନିଅନ୍ତୁ, ମୋ ବେକରେ ଏଇ ଯୋଉ ମୋଟା ହାରଟି ଅଛି ସେମାନଙ୍କୁ ଦେଇ ଦିଅନ୍ତୁ। ଅସମ୍ଭବ! ପରଧନରେ ଧର୍ମ ଅଛି ବା? କେଉଁ ଶାସ୍ତ୍ରରେ ଲେଖା ହୋଇଛି ଏ ମୁକ୍ତାହାର ମୋର ପ୍ରାପ୍ୟ? ପିତା, ମୋ ହାରରେ ଆଙ୍କର ଅଧିକାର ଅଛି ବୋଲି ଇଏ କହୁଛନ୍ତି। ଇଏ କିଏ ପିତା? ପୁତ୍ର ଇଏ ହେଉଛନ୍ତି ମହର୍ଷି ବିଶ୍ୱାମିତ୍ର। ସେ ବର୍ତ୍ତମାନ ଆମର ସମସ୍ତ ସମ୍ପତ୍ତିର ଅଧିକାରୀ। ମହର୍ଷି, ମୋର ପ୍ରଣାମ କ୍ଷମା କରନ୍ତୁ ମହର୍ଷି। ରାଜା ହରିଶ୍ଚନ୍ଦ୍ର, ଏ ପର୍ଯ୍ୟନ୍ତ ଆମେ ଆମର ଦକ୍ଷିଣ ପାଇନାହୁଁ। ଧର୍ମପରାୟଣ ରାଜା ହୋଇ ତୁମେ ତୁମର ସମସ୍ତ ସମ୍ପତ୍ତି ଦାନ କରିଛ। ତାହା ସାଙ୍ଗକୁ ଅନୁରୂପ ଦକ୍ଷିଣ ନ ଦେଲେ ଏ ଦାନର କୌଣସି ମୂଲ୍ୟ ନାହିଁ। ତାହା ନିରର୍ଥକ। ଦିଅ, ଶୀଘ୍ର ଦକ୍ଷିଣ ଦିଅ। ଋଷିବର ଆମର ଏ ଅବସ୍ଥା ଆପଣ କଣ ଉପଲବ୍ଧି କରିପାରୁନାହାନ୍ତି? ଆଉ ଆମର କଣ ଅଛି ଯେ ଦକ୍ଷିଣ ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବ? ଆପଣ ସେତିକିରେ ସନ୍ତୋଷ ଲାଭ କରନ୍ତୁ ଋଷିବର। ନା, ଅସମ୍ଭବ। ଦାନ ସାଙ୍ଗକୁ ଦକ୍ଷିଣ ନ ଦେଲେ ସେ ଦାନର କୌଣସି ମୂଲ୍ୟ ନାହିଁ। ଇଚ୍ଛା କଲେ ତୁମେ ଦେଇଥିବା ସମସ୍ତ ଦାନର ସମ୍ପତ୍ତି ଫେରାଇ ନେଇପାର। ନା ଋଷିବର, ସେପରି କୁହନ୍ତୁ ନାହିଁ। ଅନୁମତି ଦେଲେ ଆପଣଙ୍କ ତପବନରେ ରହି ଆପଣଙ୍କର ସେବା କରି ସେଇ ସେବାରେ ଆପଣଙ୍କର ଦକ୍ଷିଣା ପରିଶୋଧ କରିବି। ତାହା ମଧ୍ୟ ଅସମ୍ଭବ। ଆମ୍ଭେ ସାମାନ୍ୟ ଭିକ୍ଷାସୀ, ଆମର ଦାସ ଦାସୀର ପ୍ରୟୋଜନ ନାହିଁ। ହଁ, ତୁମେ ଯଦି ଏପରି ଚିନ୍ତାଧାରା ମନରେ ଆଣିଛ, ତେବେ ସେ ସେବାକୁ ଅନ୍ୟକୁ ବିକ୍ରୟ କରି ଆମର ଦକ୍ଷିଣ ସ୍ୱରୂପ 1,000 ସ୍ୱର୍ଣ୍ଣ ମୁଦ୍ରା ଦେଇ ତୁମେ ଋଣମୁକ୍ତ ହୁଅ। ଯାହା କରିବ ଶୀଘ୍ର କର, ମୁଁ ଅପେକ୍ଷା କରିପାରିବି ନାହିଁ। ହଁ, ଆଜିର ସୂର୍ଯ୍ୟାସ୍ତ ପୂର୍ବରୁ ତୁମେ ଯଦି ଦକ୍ଷିଣ ନ ଦିଅ, ତାହେଲେ ମୁଁ ତୁମକୁ ଅଭିଶାପ ଦେବି। ମୁଁ ବର୍ତ୍ତମାନ ଆସୁଛି। ସ୍ୱାମୀ, ଋଷିଙ୍କ ଅଭିଶାପରେ ଆମର ଅମଙ୍ଗଳ ଘଟିବ। ଋଷିଙ୍କ ନିକଟରୁ ଋଣମୁକ୍ତ ହେବା ପାଇଁ ମୋର ଗୋଟିଏ ଛୋଟ କଥା ରଖିବେ। କୁହରାଣୀ, ନିଶ୍ଚୟ ରଖିବି। ସ୍ୱାମୀ, ମତେ ଦାସୀ ଭାବରେ ଅନ୍ୟକୁ ବିକ୍ରି କରିଦିଅନ୍ତୁ। ଶୈବ୍ୟା, ଏ ବିପଦ ସମୟରେ ଅନ୍ୟର ଦାସୀ ହେବା ପାଇଁ ମୋ ମନରେ ତିଳେ ହେଲେ ବି ଦୁଃଖ ନାହିଁ କି କୁଣ୍ଠା ବି ନାହିଁ ସ୍ୱାମୀ। ଏ କି ଅସମ୍ଭବ କଥା କହୁଛ ରାଣୀ? ଅଯୋଧ୍ୟାର ପାଟରାଣୀ ହେବ ଅନ୍ୟର ଦାସୀ? ଲକ୍ଷ ଲକ୍ଷ ଦାସୀ ପାରିବାରିକ ଗହଣରେ ଐଶ୍ୱର୍ଯ୍ୟ ବିଳାସରେ ରହି ଦୁଃଖ କଣ ଯେ ଜାଣିନା କି? ଅଥଚ ତୁମେ କହୁଛ ତୁମେ ହେବ ଅନ୍ୟର ଦାସୀ? ଦାସୀ ହୋଇ ଅନ୍ୟର ଯାତନା ସହିବ? ତାହା ବୁଢ଼ୀକୁ ବଞ୍ଚିଥାଉ ତ ହେ ଭଗବାନ, ଭାଗ୍ୟରେ ପୁଣି ଏ କଥା ଶୁଣିବାକୁ ଥିଲା। ମୋ ସାନ କୁହା କଥା ମାନନ୍ତୁ ସ୍ୱାମୀ। ସତ୍ୟ ରକ୍ଷା ନ କରି ପଛଘୁଞ୍ଚା ଦେଲେ ଲୋକେ କାପୁରୁଷ କହିବେ। ସତ୍ୟ ରକ୍ଷା ପାଇଁ ଯେକୌଣସି କର୍ମ କଲେ ତାହା ଧର୍ମ ହୁଏ। କର୍ମର ସିଦ୍ଧି ପ୍ରାପ୍ତି ଲାଗି ବହୁ ଦୁଃଖ କଷ୍ଟ ଭୋଗିବାକୁ ପଡେ। ତେଣୁ ସତ୍ୟ ପଥରୁ ଦୂରେଇ ଯିବା ଆଦୌ ଉଚିତ ନୁହେଁ। ତମେ ଠିକ କହିଛ ରାଣୀ। ତୁମ କଥା ମାନି ମୁଁ ସତ୍ୟ ରକ୍ଷା କରିବି। ଆଜି ତୁମକୁ ଦାସୀ ଭାବରେ ବିକ୍ରୟ କରି ମୁଁ ଯୋଉ ପାପ ଅର୍ଜନ କରିବି ତାର ପରିଣାମ ଯାହା ହେଉନା କାହିଁକି ମୁଁ ତାହା ଭୋଗ କରିବି। ହେ କାଶୀବାସୀ ଗଣ, ଯାହା ଘରେ
ଦାସୀର ପ୍ରୟୋଜନ ଅଛି ଉପଯୁକ୍ତ ମୂଲ୍ୟ ଦେଇ ଏ ରମଣୀକୁ କିଣି ନେଇଯାଅ। ହେ କାଶୀବାସୀଗଣ, କାହା ଘରେ ଦାସୀର ପ୍ରୟୋଜନ ଥିଲେ ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କିଣି ନିଅନ୍ତୁ। ହେ କାଶୀବାସୀଗଣ, ଯାହା ଘରେ ଦାସୀର ପ୍ରୟୋଜନ ଅଛି ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କିଣି ନିଅନ୍ତୁ। ହେ କାଶୀବାସୀଗଣ, କାହା ଘରେ ଦାସୀର ପ୍ରୟୋଜନ ଥିଲେ ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କିଣି ନିଅନ୍ତୁ। କିଏ କିଏ କାହା ସ୍ତ୍ରୀ ବିକ୍ରି କରିବ? ମୁଁ ବିକ୍ରି କରିବି। ମୁଁ କାହିଁ କିଏ ଦାସୀ ହବ? ଦ୍ୱିଜବର, ମୁଁ କ୍ଷତ୍ରିୟ ରମଣୀ, ନାମ ମୋର ଶୈବ୍ୟ। ସ୍ୱାମୀ ମୋର ଋଣମୁକ୍ତ ହେବା ପାଇଁ ମୁଁ ନିଜକୁ ବିକ୍ରି କରୁଛି। ଆପଣ ମତେ ଯେଉଁ କାମରେ ଲଗାଇବେ ମୁଁ ତାହା ଆନନ୍ଦ ମନରେ କରିବି। ତମର ମୂଲ୍ୟ କେତେ କହିଲ? ଗୋସେଇ, 1,000 ସ୍ୱର୍ଣ୍ଣ ମୁଦ୍ରା ଦେଲେ ସ୍ୱାମୀ ମୋର ଋଣମୁକ୍ତ ହେବେ। ଆପଣ ସେତିକି ଦିଅନ୍ତୁ। ଗୋଟିଏ କୀର୍ତ୍ତଦାସୀର ଦାମ ଏତେ ବେଶୀ? ମୋ ପାଖରେ 500 ସ୍ୱର୍ଣ୍ଣ ମୁଦ୍ରା ଠାରୁ ଅଧିକା କାଣି କୋଉଠି ବି ନାହିଁ। ଯଦି ଏତିକି ରାଜି ଥାଅ ତେବେ ଆସ, ନହେଲେ ତମେ ଏଠି ଥାଅ, ମୁଁ ଯାଉଛି। ଗୋସେଇ, ମୋ ମାଙ୍କ ସାଥିରେ ମତେ ବି କିଣି ନିଅନ୍ତୁ। ଗୋସେଇ, ମୋ ମାଙ୍କୁ ଛାଡି ମୁଁ କୋଉଠି ବି ରହିପାରିବିନି। ନା ବାବା ନା, ତୁ ମୋର ଏମିତି କୋଉ କାମ ଲାଗୁଛି ମୁଁ ତୋତେ ନେଇକି ଯିବି? ମତେ ବିନା ମୂଲ୍ୟରେ ନେଇ ଚାଲନ୍ତୁ। ଗୋସେଇ, ଆରେ ମା, ଖାସା କଥା କହୁଛୁ ତ ବାଳକ। ତତେ ନେଇ ମୁଁ ମାଗଣାରେ ପେଟେ ପେଟେ ଖାଇବାକୁ ଦେବି, ତୁ ଘରୁ ଖାଇକି ଘୋଡା ଆଗରେ ନେଇବୁ? ନାଇଁ ଗୋସେଇ, ମୁଁ ଆପଣଙ୍କ ଠାକୁର ଘରକୁ ସବୁଦିନ ଫୁଲ ତୋଳି ଆଣିଦେବି। ତା ଛଡା ମୁଁ କେବେ ବି ପେଟ ପୁରେଇ ଖାଇବିନି। ଆପଣ ଯେତିକି ଦେବେ ସେତିକି ଖାଇବି। ହଉ କହୁଛୁ ଯଦି ଚାଲେ। ଏଇ ନିଅ 500 ସୁନା ମୋହର ଗଣିକି ନିଅ। ଆଉ ମା ପୁଅ ଦୁହେଁ ମୋ ସାଙ୍ଗରେ ଚାଲ। ସ୍ୱାମୀ, ଆମକୁ ଏବେ ବିଦାୟ ଦିଅନ୍ତୁ। ସ୍ୱାମୀ, ଶୈବ୍ୟ, ରୋହିତ, ତମେମାନେ ସତରେ କଣ ମତେ ଛାଡି ଚାଲି ଯାଉଛ? ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ଧୈର୍ଯ୍ୟ ଧରନ୍ତୁ। ଚାଲ ରୋହିତ, ଚାଲ। ମା, ପିତାଙ୍କୁ ସତରେ କଣ ଆମେ ଛାଡି ଚାଲିଯିବା? ଶୈବ୍ୟ, ରୋହିତ, ଏ ବାଳକ, ଯଦି ଭଲ ଚାହୁଁଛୁ ତ ଆ ମୋ ସାଙ୍ଗରେ, ନହେଲେ ଏଠି ବସି ସକାଳୁତା ମୁଁ ଚାଲିଲି। ନାଇଁ, ଚାଲନ୍ତୁ ଗୋସାଇ, ଚାଲନ୍ତୁ। ଦ୍ୱିଜବର, ପଞ୍ଜରୀକୁ ଖାଲି ପକାଇ ମୋ ପ୍ରାଣ ପକ୍ଷୀକୁ କୁଆଡେ ଧରି ଦଉଛ ଦ୍ୱିଜବର? ଏ ପଞ୍ଜରୀକୁ ବି ସାଥିରେ କିଣି ଦିଅନ୍ତୁ ଦ୍ୱିଜବର। ଓ କି ଝାମେଲାରେ ପଡିଲା ମଣିଷ। ହକ ଟଙ୍କା ଗଣି ଦେଇକି ଏତେ ଟଣା ଗଣି ଏ ଦାସୀ ଯିବୁ କି ନାହିଁ କହିବି ମୋ ସାଙ୍ଗରେ, ନହେଲେ ମୁଁ ଅନ୍ୟ ଗୋଟେ ଦେଖିବି। ନାଇଁ ନାଇଁ, ଚାଲନ୍ତୁ ଗୋସାଇ, ଚାଲ ରୋହିତ, ଚାଲ। ଆସ ଆସ। ଶୈବ୍ୟ, ରୋହିତ, ଶୈବ୍ୟ, ରୋହିତ। ହେ ଭଗବାନ, ମୁଁ କେଡ଼େ ସ୍ୱାର୍ଥପର। ନିଜ ସ୍ୱାର୍ଥ ଲାଗି ପ୍ରାଣ ପ୍ରିୟ ଧର୍ମ ପତ୍ନୀକୁ ପର ଘରେ ଦାସୀ କରି ବିକ୍ରି କରିଦେଲି। ରାଜା ହରିଶ୍ଚନ୍ଦ୍ର, କିଏ? ମହର୍ଷି ଆପଣ? ମୋର ଦକ୍ଷିଣା କାହିଁ? ଏ ନିଅନ୍ତୁ ଋଷିବର, ଏତିକି ପାଇ ମୋତେ ଋଣମୁକ୍ତ କରନ୍ତୁ। ଏ କଣ? 1,000 ସ୍ୱର୍ଣ୍ଣ ମୁଦ୍ରା ପରିବର୍ତ୍ତେ ମାତ୍ର 500 ଦେଉଛ? ସ୍ତ୍ରୀକୁ ବିକ୍ରୟ କରି ମୁଁ ମାତ୍ର ଏତିକି ପାଇଲି। ଏତିକି ଗ୍ରହଣ କରି ମୋତେ ଋଣମୁକ୍ତ କରନ୍ତୁ ମହର୍ଷି। ତୁମ ସ୍ତ୍ରୀ ତ ତୁମର ଅର୍ଦ୍ଧାଙ୍ଗିନୀ, ତୁମ ସମ୍ପତ୍ତିରୁ ଅର୍ଦ୍ଧେକ ଦେଇଛ, ବାକି ଅର୍ଦ୍ଧେକ ତ ତୁମେ ନିଜେ ଅଛ। ମୁଁ ହଁ ତୁମେ ମତେ ନିଜକୁ ବିକ୍ରୟ କରି ବାକି ଅର୍ଦ୍ଧେକ ସ୍ୱର୍ଣ୍ଣ ମୁଦ୍ରା ମତେ ଦିଅ। ତା ନହେଲେ ଋଷି ଅଭିଶାପରେ ତୁମେ ଭସ୍ମ ହେଇଯିବ। ମୋତେ ଆଉ 2 ଦିନ ସମୟ ଦିଅନ୍ତୁ ମହର୍ଷି। ଯେଉଁ ଉପାୟରେ ହେଉନା କାହିଁକି ବାକି 500 ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦେଇ ମୁଁ ନିଶ୍ଚୟ ଋଣମୁକ୍ତ ହେବି। ମୁଁ ନିଶ୍ଚୟ ଋଣମୁକ୍ତ ହେବି। ନା, ଅସମ୍ଭବ। 2-3 ଦିନ ତ ଦୂରର କଥା, ମାତ୍ର ଗୋଟିଏ ମୁହୂର୍ତ୍ତ ସମୟ ବି ତୁମକୁ ଦିଆଯାଇ ପାରିବ ନାହିଁ। এই দেখো, ধর্ম পালনের তোমার কাতরতা দেখি তোমার কুল দেবতা সূর্য দেব কিপরি অস্তাচলের লুচিବାକୁ বাহারলেনি। রাজা হরিশ্চন্দ্র, ধর্ম পালন করে নিজের সত্য রক্ষা কর, ଆଉ ଘର କାମରେ ତୁମର କୀର୍ତ୍ତି ସ୍ଥାନ ସ୍ଥାପନ କର, ନଚେତ୍ ମୋର କ୍ରୋଧାଗ୍ନିରେ ତୁମେ ଭସ୍ମୀଭୂତ ହେବ। ବେଶ, ଆଉ ତେବେ ମୁହୂର୍ତ୍ତେ ମାତ୍ର ଅପେକ୍ଷା କରନ୍ତୁ।
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯଦି କେହି ମୋତେ କ୍ରୟ କରିବାକୁ ଚାହାନ୍ତି ତାହେଲେ ମୋତେ କ୍ରୟ କରନ୍ତୁ, ମୁଁ ପ୍ରସ୍ତୁତ ଅଛି। ଆରେ ମୁଁ କିଣିବି, ମୁଁ ଆରେ ମୁଁ କିଣିବି, ମୁଁ ଏଇ ତ ଜଣେ ଚଣ୍ଡାଳ। କାଇଁ ଏଠି କିଏ ପରା ଚାକର ମାନଙ୍କୁ କହୁଥିଲା, କୁଆଡେ ଗଲା ସେ? ଆଉ ନିରବ କାହିଁକି ରାଜା? କ୍ରେତା ତ ଉପସ୍ଥିତ, କଣ ନିଚ ଜାତି ବୋଲି ଭୟ କରୁଛ? ମହର୍ଷି, ମୁଁ ୟାଙ୍କରି ଦାସ ହେବି। ହଁ ମୋରି ଦାସ ମୁଁ ଜାତିର ଚଣ୍ଡାଳ। ତୁ ଯେତେବେଳେ ନିଜକୁ ବିକ୍ରି କରିବୁ ବୋଲି ଘୋଷଣା କଲୁ ସେତେବେଳେ କଣ ଚିନ୍ତା କରିନଥିଲୁ? ମିଛୁଆ ଭଣ୍ଡ ଗୌଡ଼ିଆ, ତୋ କଥାରେ କଣ ସତ ନାହିଁ? ନା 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 ନା, ମୁଁ ତୁମର ଦାସ ହେବାକୁ ପ୍ରସ୍ତୁତ। ହେଲେ ଦରମା କେତେ ମୁଁ କହିଲୁ? ମୋତେ 500 ସ୍ୱର୍ଣ୍ଣ ମୁଦ୍ରାରେ କିଣି ନିଅ। ସେତିକି ଦେଲେ ମୁଁ ମହର୍ଷିଙ୍କ ନିକଟରୁ ଋଣ ମୁକ୍ତ ହେବି। ହଉ ନେ, ଭଲ କରି କମିଲେ ନେ ଧର। ଆଉ ଶୁଣ, ତୁ ମୋର କି କାମ କରିବୁ ଜାଣିଛୁ? କି କାମ? ଦିନରେ ଘୁଷୁରି ଚଢ଼େଇବୁ, ରାତିରେ ମଣା ପଡ଼ିବୁ, ମଶାରୀ ଜଗିବୁ, ବାହାରିବୁ। ମଣା ପଡ଼ିବି, ମଶାରୀ ଜଗିବି? ହଁ, ଗୋଟାଏ ମଡ଼ାକୁ 5 କାହାଣ କଉଡ଼ି ନେଇ ପଡ଼ିବୁ, ସେଥିରୁ ଗୋଟା ପାଉଲାଟାଏ ଉଡ଼ାରେ ପଡ଼ିବୁ ନାହିଁ। ଆରେ ତୋ ନାଁଟା କଣ କହିଲୁ? ମୋ ନା ମୋତେ କହିବା ବୋଲି ଡାକିବ। ହଉ ମୋ ସାଙ୍ଗରେ ଆ। ମହର୍ଷି, ଏଇ ନିଅନ୍ତୁ ଆପଣଙ୍କର ବାକି 500 ସ୍ୱର୍ଣ୍ଣ ମୁଦ୍ରା। ଏଥରକ ମୋତେ ଋଣ ମୁକ୍ତ କରି ଆଦେଶ କଲେ ମୁଁ ମୋ ମୁନିଙ୍କ ସାଥିରେ ଚାଲିଯିବି। ବେଶ, তুমি যাও হরিশ্চন্দ্র, যাও। ପ୍ରଣାମ ମହର୍ଷି। अरे चल चल ମୋ ସାଥିରେ चल। ରୋହିତା, ଏ ରୋହିତା, ତୁ କଣ ଆଜି ଆମ ସହିତ ଫୁଲ ତୋଳିବାକୁ ଯିବୁନି କି? ହଁ ଟିକେ ରୁହ। ମା କଣ ହେଲା ରେ ବାପୁ? ମୋ ସାଙ୍ଗମାନେ ମତେ ଫୁଲ ତୋଳି ଯିବାକୁ ଡାକିଲେଣି, ମୁଁ ଯାଉଛି ମା। ହଁ ଯା ବାପୁ, ହେରେ ଚଞ୍ଚଳ ଫେରି ଆସିବୁ। ତତେ ଦଣ୍ଡେ ନ ଦେଖିଲେ ମୁଁ ବାୟାଣୀ ହେଇଯିବି, ତୁ ଶୀଘ୍ର ଫେରି ଆସିବୁ। ହଁ ମା, ମୁଁ ଅଳ୍ପ ସମୟ ଭିତରେ ଫେରି ଆସିବି। ଯାଉଛି ମା। ହଉ ଚାଲ ଚାଲ ଚାଲ। हे प्रभु, ମୋ ପୁଅକୁ ସାହା ମୋ ପ୍ରଭୁ, ସାହା ପୁଅ। କରିଦେଇଛି, ଘର ଦ୍ୱାର ପିଣ୍ଡା ଓଳେଇ ଦେଇକି ଗୋରୁଙ୍କ ପାଇଁ କୌଣସି ରାନ୍ଧି ଦେଇଛି। ମା, ମୋ ଉପରେ ତମେ ରାଗୁଛ କାହିଁକି? ତମ ବରାଦ ଅନୁସାରେ ମୁଁ ସବୁ କାମ ତ ଠିକ ଠିକ କରୁଛି। କେତେବେଳୁ ପୁଅ ମୋର ଗୁହାଳ ପୋଛି ଦେଇ ଫୁଲ ଆଣିବା ପାଇଁ ବାହାରି ଗଲାଣି। ଆମ କାମ କଣ ତମ ପସନ୍ଦ ହଉନି? ପାଟିରେ କଣ କଥା କହିବାର ପାଟୁଳି ଅଛି ନାହିଁ, ଭାରି ତ ବଡ ବଡ କଥା କହୁଛୁ। ତମେ ରାଗ ନାହିଁ ମା, ଆଉ କଣ କରିବି ତମେ କୁହ? ଏଇ ସାଙ୍ଗେ ସାଙ୍ଗେ ଯାଇକି କରିଦେବି। ଚଞ୍ଚଳି ସାଙ୍ଗେ ସାଙ୍ଗେ କରିବ ତମେ ତାଙ୍କ ଉପରେ ଏତେ ଗରମ କାହିଁ ଦଉଛ କହିଲ? କଣ କହିଲ? ନାଇଁ ମୁଁ କଣ କହୁଥିଲି କି ତମେ କହିବା ପୂର୍ବରୁ ସିଏ ସବୁ କାମ କରିଦଉଛନ୍ତି, ତାଙ୍କ ଉପରେ ଏତେ ଅସନ୍ତୁଷ୍ଟ କାହିଁ ଦଉଛ କହିଲ? କଥା ନାହିଁ, ମୁଁ ତ
ତାକୁ ତ କଣ ଟିକେ କହିଲେ ତା ମଝିରେ କଣ୍ଟା ଫୁଟି ଯାଉଛି। ଇଏ ତ ବଡ ମୁସ୍କିଲ କଥା। ଆଲେ ପଡାବୁ ଏଠି ଠିଅନ୍ତେ ନାହିଁ ହେଇଛୁ ଯାଉନ ବାହାରୁ ଚାଲ ଗୋଟେ ଗାଡ଼ି ରୋଷେଇ ହବ ଯାଉଛି ମା ଆଚ୍ଛା ଇଏ ରୋଗୀ ତ ଗଲା। ତମେ କଣ ମାୟା ଦେଖୁଛ? ମୁଁ କହୁଥିଲି କଣ କି ରୋହିତ କୁଆଡେ ଗଲା? ସେ ମା ମୋ ପାଇଁ ତମର କାହିଁକି ଏତେ ଦରଦ ଉଛୁଳି ମାରୁଛି ମୁଁ ତ କିଛି ବୁଝିପାରୁନାହିଁ। ସବୁ ଅର୍ଥ ଭିତରେ ତମେ ଗୋଟେ ଅନର୍ଥ ପୁରେଇଲ। ମୁଁ ଅନର୍ଥ କରୁଛି, ତମେ ଭିତରକୁ ଯାଅ, ମୁଁ ଏବେ ବାହାରକୁ ଯାଉଛି। ବାବୁ
ଭାଗ୍ୟର ଏଇକି ବିଡ଼ମ୍ବନା। ଅଯୋଧ୍ୟାପତି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ଦାସତ୍ୱ ସ୍ୱୀକାର କରି ଏବେ ସାଜିଛି ଶ୍ମଶାନ ରକ୍ଷକ। ପରର ଦୁଃଖ ଦେଖି ଯାହାର ହୃଦୟ ତରଳି ଯାଉଥିଲା, ସେ ଆଜି ଅନେକ ଆଖିର ଅସ୍ତ୍ର ଦେଖି ପଥର ପାଲଟି ଯାଇଛି। ଧନ୍ୟ ବିଧାତା, ଧନ୍ୟ ତୋର ନିର୍ଦ୍ଦେଶ। এই ଅନ୍ଧାର ରାତିରେ କେହି ଜଣେ ହେଲେ ଦେଖାଯାଉନାହାନ୍ତି। କଣ କରିବି? ଏକାଶୀ ଘାଟରେ କେମିତି ମୋ ପୁଅର ଶବଦାହ କରିବି? କିଛି ମତେ ବୁଦ୍ଧି ବାଟ ଦିଶୁନି। କାହିଁ ଏ ମଶାରୀ ଘାଟରେ କେହି ତ ଦିଶୁନାହାନ୍ତି। କଣ କରିବି? କାହାକୁ ମୋ ଦୁଃଖ ଜଣେଇବି? କିଏ ମୋର ସାବ? এই ଅନ୍ଧାର ରାତିରେ କାହାର ଏ ବିକଳ କ୍ରନ୍ଦନ ଶୁଭୁଛି। ମଶାଣିରେ କାନ୍ଦ ଶୁଣି ଶୁଣି ଏ କାନ ଦିଟା ମୋର ବଧିର ହେଇଗଲାଣି। ଦୟା, ମାୟା, କୃପା, କରୁଣା ମୋର କିଛି ନାହିଁ। କାହାରି ଆଖିରୁ ଲୁହ ଦିଟୋପା ପୋଛି ଦେବାର ଶକ୍ତି ବି ମୋର ନାହିଁ। ତଥାପି ଯାଏ ଦେଖେ କିଏ କାନ୍ଦୁଛି। এই নিঃস্বার্থ রাতিরে একুটিয়ে বসে তুমি কান্দুছ রমণী? কাহিଁକି କାନ୍ଦୁଛ? ମୋ ପରି ହାତ ଭାଙ୍ଗିନିଏ ସଂସାରରେ ନାହିଁ। ଏହି ମୋର ଏକମାତ୍ର ଦୁଃଖୀର ସଂକାଳୀ ମୋ ନୟନର ମଣି ଏକା କରି ମତେ ଛାଡ଼ି ଚାଲି ଯାଇଛି। ତାକୁ ଦାହ କରିବା ପାଇଁ ମୁଁ ଶ୍ମଶାନକୁ ଆଣିଛି। କଣ କହିଲ? ମୃତ ଶିଶୁକୁ ଧରି ତମେ ଏକା ଆସିଛ? ଦୟାମୟୀ, ମୋ ପୁତ୍ରକୁ ଟିକେ ଦାହ କରିଦିଅ। ଶବଦାହ କରିବା ପାଇଁ 5 କାହାଣ କଉଡ଼ି ଦେବାକୁ ପଡ଼ିବ। ଆଣିଛ? 5 କାହାଣ କଉଡ଼ି? ମୁଁ ଅନାଥିଲି। ପର ଘରେ କୀର୍ତ୍ତଦାସୀ ହେଇ ଚଳୁଥିଲି। କଉଡ଼ି ମୁଁ କୋଉଠୁ ପାଇବି? ଏକମାତ୍ର ସମ୍ପତ୍ତି ମୋ ଏ ପୁତ୍ରଟି ଥିଲା। ତାରି ଚାନ୍ଦ ମୁହଁକୁ ଦେଖି ସବୁ ଦୁଃଖ ଭୁଲି ଯାଉଥିଲି। ହେଲେ
ନା কি পরিচয় দেবি ভাগ্যর বিড়ম্বনা হেতু অযোধ্যাপতি হরিশ্চন্দ্রଙ୍କର রানী মো সৌম্যা আজি আজি পর ঘরর দাসী সৈপ্যা ও প্রাণ প্রিয় সৈপ্যা কি স্বামী সৈপ্যা ମୁଁ ତୁମର ସେ ହତଭାଗ୍ୟ ସ୍ୱାମୀ ଭାଗ୍ୟର ବିଡ଼ମ୍ବନା ହେତୁ ଅଯୋଧ୍ୟାପତି ସ୍ୱୟଂ ରାଜା ହରିଶ୍ଚନ୍ଦ୍ର ଆଜି ଚଣ୍ଡାଳ ବିଷୟରେ ଶ୍ମଶାନ ରକ୍ଷକ ଆମ ଭାଗ୍ୟରେ ପୁଣି ଶେଷକୁ ଏଇଆ ଥିଲା ସ୍ୱାମୀ ବିଧାତା ଏତେ ଦୁଃଖ ଦେଇ ତା ମନ ଶାନ୍ତି ହେଲାନି ଯେ ଶେଷକୁ ମଏ କୋଇର ବଡ଼ ରୋହିତକୁ ମନୋହରର ମଣିକୁ ମୋ କୋଳରୁ ଛଡ଼େଇ ନେଲା କିନ୍ତୁ ରୋହିତର କଣ ହୋଇଥିଲା ସୌମ୍ୟା କାହିଁକି ତାର ଏପରି ଅକାଳ ମୃତ୍ୟୁ ଘଟିଲା ନିତିଦିନ ପରି ଧନ ମୋର ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯାଇଥିଲା ସେଇ ଫୁଲ ବଗିଚାରେ ସର୍ପଘାତରେ ତାର ମୃତ୍ୟୁ ହେଲା ହେ ଧର୍ମ ଏଇ କଣ ତୋର ବିଚାର କହ କହ ଧର୍ମ କଣ ତୋର ବିଚାର ଠାକୁରଙ୍କ ପାଇଁ ଫୁଲ ତୋଳାଇକୁ ଯାଇଥିବା ନିର୍ଦ୍ଦୋଷ ସୁକୁମାର ଶିଶୁକୁ ତୁ ସର୍ପଦଂଶନରେ ହରାଇଲୁ କହ ଧର୍ମ କହ କହ ଧର୍ମକୁ ଦୋଷ ଦେଲେ କଣ ପୁତ୍ର ରୋହିତ ଫେରି ଆସିବ ତମେ ଠିକ କହିଛ ରାଣୀ ତମେ ଠିକ କହିଛ ଦିଅ ରାଣୀ ମୋର ରୋହିତକୁ ମତେ ଶେଷ ଥର ପାଇଁ ଆଖି ପୁରେଇ ଦେଖିବାକୁ ଦିଅ ନିଅନ୍ତୁ ସ୍ୱାମୀ ନିଅନ୍ତୁ ମନରେ ଆମ ଦେଇକି ଛାଡ଼ି ଏକୁଟିଆ ତୁ ଶାନ୍ତିରେ ରହିବା ପାଇଁ ଚାଲିଗଲି ରାଣୀ ଆଉ ଏ ଜୀବନର କି ଲାଭ କଣ କି ସୁଖ ଭୋଗ କରିବା ପାଇଁ ଆଉ ବଞ୍ଚି ରହିବା ସ୍ୱାମୀ ମୋର ଗୋଟେ ଛୋଟ ଅନୁରୋଧ ରକ୍ଷା କରିବେ ସ୍ୱାମୀ କି ଅନୁରୋଧ ରାଣୀ ଅନୁମତି ଦେଲେ ଚିତାନଳ ଜାଳି ସେହି ଅଗ୍ନିରେ ପୁତ୍ର ରୋହିତକୁ ଧରି ମୁଁ ପ୍ରାଣାହୁତି ଦେବି ତୁମେ ତୁମେ ଏକା କାହିଁକି ନିଜର ପ୍ରାଣାହୁତି ଦେବ ରାଣୀ ସବୁ ତ ଆମେ ତ୍ୟାଗ କରିଛେ ଏ ଜୀବନକୁ ରଖି ଆଉ କି ପ୍ରୟୋଜନ ଆସ ଆସ ଆମ ପୁତ୍ରର ଚିତାଗ୍ନିରେ ତୁମେ ଆଉ ମୁଁ ଉଭୟ ନିଜକୁ ଆହୁତି ଦେବା ରାଣୀ ପୁତ୍ରକୁ ଧର ମୁଁ ଯାଇ ଚିତା ପ୍ରସ୍ତୁତ କରୁଛି କ୍ଷାନ୍ତ ଓ ଅଯୋଧ୍ୟାପତି ହରିଶ୍ଚନ୍ଦ୍ର କ୍ଷାନ୍ତ ଓ ମହାରାଣୀ ସଭ୍ୟା କିଏ ମହର୍ଷି ବିଶ୍ୱାମିତ୍ର ହଁ ତଳ ହସ୍ତରେ ତୁମଠାରୁ ଦାନ ନେଇଥିବା ବିଶ୍ୱାମିତ୍ର ପରିହାସ କରିବା ପାଇଁ ଆଉ କାହିଁକି ଆସିଛନ୍ତି ମହର୍ଷି ଆଉ ଆମଠାରୁ କି ଦାନ ନେଇ ତୃପ୍ତ ହେବେ କୁହନ୍ତୁ ଆମ ଦୁହିଁଙ୍କର ଜୀବନ ଦାନ ନେବେ ନା ଜୀବନ ନେବା ପାଇଁ ଆସିନାହିଁ ରାଜା ଦେବାକୁ ଆସିଛି ମହର୍ଷି ପରିହାସ ଆଉ କରନ୍ତୁ ନାହିଁ ମହର୍ଷି ରାଜା ହରିଶ୍ଚନ୍ଦ୍ର ଜୀବନରେ ଯିଏ ଅମାବାସ୍ୟାର ଅନ୍ଧକାର ଭୋଗ କରେ ସେ କଣ ପୂର୍ଣ୍ଣିମା ଜନ୍ମର
ଶୀତଳ ସ୍ପର୍ଶ ଉପଭୋଗ କରିବ ନାହିଁ? ମହର୍ଷି ମହର୍ଷି ସୂର୍ଯ୍ୟ ବଂଶର କୀର୍ତ୍ତିମାନ ସୂର୍ଯ୍ୟ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ତୁମର ଜୀବନ, ଧନ୍ୟ ତୁମ ଦାନର ମହିମା। ମାନବ ଦେହ ବଳି ଏଭଳି ମହତ୍ ଦାନ ଦେଇ ଯେଉଁ ତ୍ୟାଗର ପରାକାଷ୍ଠା ତୁମେ ଦେଖାଇଛ, ତୁମେ ଚିର ପୂଜ୍ୟ ହୋଇ ରହିବ। ତୁମର ପରୀକ୍ଷା ଶେଷ ହେଇଛି ରାଜା। ଏ ପରୀକ୍ଷା ତୁମେ ଆଜି ଜଗତରେ ଅକ୍ଷୟ କୀର୍ତ୍ତି ସ୍ତମ୍ଭ ସ୍ଥାପନ କରିଛ। ଧରା ଧାମରେ ତୁମେ ଧର୍ମ ରକ୍ଷା କରି ଆଜିଠାରୁ ଧର୍ମବୀର ଦାନବୀର ହରିଶ୍ଚନ୍ଦ୍ର ନାମରେ ଖ୍ୟାତ ହୋଇଛ। এই নিয় এই মন্ত্র জল রোহিতর মস্তকে সিরিচি দেলে সে পুনর্জন্ম লাভ করিব। তুমি কান্দছ কাହିଁକି ମା? ଧୈର୍ଯ୍ୟ ବସ୍ତା ନା ଧନରେ ଏଥର ପିତା ଭାଗ୍ୟର ବିଡ଼ମ୍ବନାରେ ସେ ଆଜି କାଶୀଘାଟ ଶ୍ମଶାନର ରକ୍ଷକ। ପିତା ରୋହିତ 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 ধন্য রাজা, ধন্য রানী, ধন্য তোমার দানর মহিমা। ରୋହିତ এই ଋଷିଙ୍କର ଆଶୀର୍ବାଦରୁ ତୁ ଆଜି ପୁନର୍ଜନ୍ମ ଲାଭ କରିଛୁ। ତାଙ୍କୁ ପ୍ରଣାମ କର ପୁତ୍ର। উঠ উঠ বৎস, চিরঞ্জীবী হই অক্ষয় কীর্তি স্থাপন কর। রাজা হরিশ্চন্দ্র ଆଦେଶ କରନ୍ତୁ ମହର୍ଷି। আজি আনন্দর এই মিলন মুহূর্তে যদি ମୋ ତପରେ କିଛି ପ୍ରଭାବ ଥାଏ, ଏ ଅଖଣ୍ଡ ମଣ୍ଡଳରେ ଯଦି ଧର୍ମର ପ୍ରଭାବ ଥାଏ, ତେବେ ମୁଁ ଏଠାରେ ଘୋଷଣା କରୁଛି, ଅନ୍ତିମ କାଳରେ ତୁମେ ଦୁହେଁ ରାଜା ରାଣୀ ସଶରୀରେ ସ୍ୱର୍ଗ ଗମନ କରିବ। ଯାଅ, ସମସ୍ତେ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରି ଆସ। ଆଜି ତୁମର ସିଂହାସନରେ ତୁମର ଅଭିଷେକ ଉତ୍ସବ ଆଉ ଥରେ କରାଯିବ। ପ୍ରଣାମ ମହର୍ଷି, ପ୍ରଣାମ। রাজা দানবীর হরিশ্চন্দ্র, এই রত্ন সিংহাসন তোমাকে আলিঙ্গন করিবা নিমন্তে উৎকণ্ঠিত চিত্ତରେ ছাড়ি বসিছি। ধন্য ধন্য তুমি, ধন্য তোমার পত্নী, ধন্য তোমার পুত্র। ମହର୍ଷି, ଯଦି ବା ମୋର କୀର୍ତ୍ତି ଧରାଧାମରେ ପ୍ରତିପାଦିତ ହୁଏ, ତେବେ ସବୁ ଆପଣଙ୍କ କରୁଣା ପାଇଁ। ମୁଁ ତ କିଞ୍ଚିତ ମାତ୍ର। আরে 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 মানে কোন শুনুছি রে? মো হরিয়াজি রাজা আইছি রে, মো হরিয়াজি রাজা আইছি। ଆସ ଆସ ଚନ୍ଦନ ବାବା, ଆସ ମୋର ପ୍ରଣାମ ଗ୍ରହଣ କର। ଶୈବ୍ୟା, ରୋହିତ, ଏଇ ହେଉଛନ୍ତି ମୋର ମୁନିବ, ତାଙ୍କୁ ପ୍ରଣାମ କର। আরে নাই নাই নাই, উঠো মা, উঠো বাবা, উঠো। আরে হরিয়া, তুই মতো প্রণাম করে অপরাধী কর নাই রে হরিয়া। ମୁଁ ତତେ ଚିହ୍ନି ପାରିନଥିଲି, ଆଜି ମୁଁ ବହୁତ ଖୁସି। ମୋ ଆନନ୍ଦର ସୀମା ନାହିଁ ରେ ହରିଆ, ମୋ ଆନନ୍ଦର ସୀମା ନାହିଁ। କାହାନ୍ତି କାହାନ୍ତି ଅଯୋଧ୍ୟାର ମହାରାଣୀ ସଭ୍ୟା? ମୁଁ ଟିକେ ତାଙ୍କୁ ଆଖି ଖୋଲି ଦେଖିଲି। ମହାରାଣୀ ସଭ୍ୟା, ନିଜବର ମୋର ମୁନିବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ନିଜବର। ଉଠନ୍ତୁ ମହାରାଣୀ। ରାଜା ହରିଶ୍ଚନ୍ଦ୍ର, ମହାରାଣୀ ସଭ୍ୟା, କିଏ ଏଇ ଚଣ୍ଡ, କିଏ ଏଇ ବ୍ରାହ୍ମଣ? ତୁମେ ସେମାନଙ୍କୁ ଚିହ୍ନି ପାରିଲ ନାହିଁ। ଜାଣ ସେମାନେ କିଏ? କିଏ ମହର୍ଷି? ଏ ଅବନି ପତି ତୋର ପିଡ଼ିବାକୁ ମନ, ଶଶାଗରା ଧରା ନିଜ କରେ ନେ ନିଦାନ, ଦାନି ପଣରେ ତ କର, ସହି ନ ପାରିଲେ କେହି ଜଣେ ସୁର ନର। যে ভদ্র চণ্ডাଳ ସେହି ନିଜେ ଧର୍ମ ରାଜ, ଯେ ବୃଦ୍ଧ ବ୍ରାହ୍ମଣ ସେହି ଅଟନ୍ତି ଯେ ସୂର୍ଯ୍ୟ, ନ ପାରିଲୁ ତୁ ଚିହ୍ନିରେ, ତୋ ନିମନ୍ତେ ଜାତ ତାଙ୍କ ଏହି ଅବନିରେ।
ଜାଣିଲ ତ ରାଜା ହରିଶ୍ଚନ୍ଦ୍ର, ଏ ଚଣ୍ଡାଳ ହେଉଛନ୍ତି ଧର୍ମ ଦେବତା ଆଉ ଏ ବ୍ରାହ୍ମଣ ହେଉଛନ୍ତି ସୂର୍ଯ୍ୟ ଦେବତା। ଚଣ୍ଡାଳ ବେଶରେ ଧର୍ମ ଦେବତା ଆଉ ବ୍ରାହ୍ମଣ ବେଶରେ ସୂର୍ଯ୍ୟ ଦେବତା ଆମକୁ ପରୀକ୍ଷା କରିବା ପାଇଁ ଆସିଥିଲେ। କି ଭାଗ୍ୟ ଆମର। ହେ ଦେବଗୁଣ, ଆମ